ବନ୍ଧୁ ଶ୍ରୀକୃଷ୍ଣ କୁହନ୍ତି ଲୋକ ସବୁବେଳେ ତାଙ୍କୁ ହରାଇବାକୁ ଡରିଥାନ୍ତି ଯିଏ ତାଙ୍କର ହିଁ ହୋଇନଥାନ୍ତି। ଜୀବନରେ ଆପଣ ପଛକେ 10 ଥର ଫେଲ୍ ହୋଇଯାଆନ୍ତୁ ଅବା 100 ଥର, କିନ୍ତୁ ପ୍ରତିଜ୍ଞା କର କି ନିଜ ଜୀବନରେ ସାଧାରଣ ମଣିଷ ହୋଇ ରହିବେ ନାହିଁ। ପ୍ରେମ ବହୁତ ଦୁର୍ଲଭ ହୋଇଥାଏ ବନ୍ଧୁ, ତାକୁ ନିଜ ପାଖରେ ସାଇତିକି ରଖ। ଆଉ କ୍ରୋଧ ବହୁତ ଖରାପ ହୋଇଥାଏ, ତାକୁ ନିଜଠାରୁ ଦୂରେଇକି ରଖ। ଡର ବହୁତ ଭୟାନକ ଜିନିଷ ବନ୍ଧୁ, ତାର ସାମ୍ନା କରିବା ଶିଖ। ଧୈର୍ଯ୍ୟ ରଖିବା ଦୁନିଆ ସାମ୍ନାରେ କାନ୍ଦିବାଠାରୁ ଅଧିକ ଭଲ ହୋଇଥାଏ ବନ୍ଧୁ। ଲୋକ କୁହନ୍ତି କଷ୍ଟ କହିଦେଲେ କମିଯାଇଥାଏ, କିନ୍ତୁ ତୁମେ ଆଜିକାଲି ଯାହାକୁ ବି ନିଜର କଷ୍ଟ କହିବ ପ୍ରଥମେ ସିଏ ହିଁ ତାର ମଜା ନେବ। ସମସ୍ତଙ୍କୁ ଭଲ ଭାବି ନେବା ଏହା ମୋର ସବୁଠୁ ଖରାପ ଅଭ୍ୟାସ ଅଟେ। ମୁଁ ନୀରବ ରହିକି ଶୁଣିଥାଏ ବନ୍ଧୁ ମୋ ବିରୁଦ୍ଧରେ ହେଉଥିବା କଥା, କାହିଁକି ନା ଜବାବ ଦେବାର ଅଧିକାର ମୁଁ ସମୟକୁ ହିଁ ଦେଇଛି। ଗୋଟିଏ କଥା ସବୁବେଳେ ମନେ ରଖିବ ବନ୍ଧୁ, ଦୁନିଆର କୌଣସି ବି ସମସ୍ୟା ଆପଣଙ୍କ ସାହସଠାରୁ ବଡ଼ ହୋଇନଥାଏ। ଚୁପ୍ ରହିବା ଭଲ କଥା, କିନ୍ତୁ ଯେବେ ଆପଣଙ୍କ ସହିତ ଅନ୍ୟାୟ ହେଉଛି ତେବେ ଆପଣଙ୍କୁ କହିବା ଜରୁରୀ ଅଟେ। ମିଛ ଶୁଣିବାର ମଜା ସେତେବେଳେ ଆସିଥାଏ ବନ୍ଧୁ ଯେତେବେଳେ ସତ କ'ଣ ଆପଣ ପ୍ରଥମରୁ ହିଁ ଜାଣିଥାନ୍ତି। ଆପଣଙ୍କ ଉଦ୍ଦେଶ୍ୟ ବନ୍ଧୁ ଏତେ କମଜୋର ହେବା ଉଚିତ ନୁହେଁ କି ଯେମିତିକି ତୁମେ ଲୋକଙ୍କ କଥା ଶୁଣିକି ଭାଙ୍ଗି ପଡ଼ିବ। ସବୁ ଜାଗାରେ ପ୍ରୟାସ କରିବାଠାରୁ ଭଲ ଆପଣ ଗୋଟିଏ ଲକ୍ଷ୍ୟ ଉପରେ କଠୋର ପରିଶ୍ରମ ଆଉ ହୃଦୟର ସହ ପ୍ରୟାସ କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆଜିର ଦୁନିଆରେ ଅଧିକ ଭଲ ହେବା ଭଲ ନୁହେଁ ବନ୍ଧୁ। ଯଦି ତଳେ ପକାଇବା ଲୋକ ନିଜର ହୋଇଥାନ୍ତି ବନ୍ଧୁ, ତେବେ ସମ୍ଭାଳିବାକୁ ତ ସମୟ ହିଁ ଲାଗିବ। ଆଜିର ଦୁନିଆରେ ଲୋକ ଆପଣଙ୍କର ଆଦର ସେତେବେଳେ କରିବେ ବନ୍ଧୁ ଯେତେବେଳେ ତାଙ୍କର ଆବଶ୍ୟକତା ଆପଣଙ୍କ ପାଖରେ ରହିବ। ଖୁସି ରହିବା ଶିଖ ବନ୍ଧୁ, ଏହା ପୂର୍ବରୁ କି ଯେମିତି ଉଦାସ ରହିବ ଆପଣଙ୍କ ଅଭ୍ୟାସ ନ ବନିଯାଉ। ଫେରିକି ସେହି ଲୋକ ଆସିଥାନ୍ତି ବନ୍ଧୁ ଯିଏ ଅଭିମାନ କରିକି ଯାଇଥାନ୍ତି, ଭାଙ୍ଗିକି ଯାଇଥିବା ଲୋକ ତ କେବେ ବି ଫେରିନଥାଏ। କିଛି ଲୋକ ଆମ ମନରେ ପ୍ରତିଦିନ କଷ୍ଟ ଦେଇଥାନ୍ତି, ତାପରେ ବି ଆମେ ତାଙ୍କ ସହିତ କଥା ହୋଇକି ଖୁସି ହୋଇଯାଆନ୍ତି। ଯେଉଁ ଲୋକମାନଙ୍କୁ ନିଜ ଲୋକ ହିଁ ଧୋକା ଦେଇଥାନ୍ତି, ନିଜ ଲୋକମାନେ ହିଁ ଠକି ଦେଇଥାନ୍ତି, ସେହି ଲୋକମାନେ ବହୁତ ମଜବୁତ ହୋଇଯାଇଥାନ୍ତି ହୃଦୟରୁ ଆଉ ଚେହେରାରୁ ବି। ଆଶା ତ କଷ୍ଟ ବହୁତ ଦେଇଥାଏ ବନ୍ଧୁ, ତଥାପି କେଜାଣି କାହିଁକି ଏ ମନରେ ବହୁତ ଆଶା ରହିଥାଏ। ସ୍ୱାର୍ଥର ସମ୍ପର୍କଠାରୁ ଭଲ ବନ୍ଧୁ ଜୀବନରେ ଏକୁଟିଆ ରହିଯିବ, କାହିଁକି ଏଥିରେ ଆପଣଙ୍କୁ କିଏ ଛାଡ଼ି ଚାଲିଯିବାର ଭୟ ହିଁ ନଥାଏ। ପ୍ରେମ ଆଉ ଘୃଣା କହିବାକୁ ତ ଏ ଦୁଇଟି ମାମୁଲି ଶବ୍ଦ ଅଟେ, ଏ ଦୁଇଟି ଶବ୍ଦ ମଣିଷକୁ ଭଗବାନ ବନେଇ ଦେଇଥାଏ ଆଉ ସୈତାନ ବି ବନେଇ ଦେଇଥାଏ। ଯେଉଁ ଜିନିଷ ସହଜରେ ମିଳିଯାଇଥାଏ ବନ୍ଧୁ ମଣିଷ ତାର ସମ୍ମାନ କେବେ ବି କରିନଥାଏ। ସ୍ୱାର୍ଥର ସମ୍ପର୍କ ଯେତେ ଜଲ୍ଦି ଯୋଡ଼ି ହୋଇଥାଏ ସେତେ ଶୀଘ୍ର ବି ଛିଣ୍ଡି ଯାଇଥାଏ। ଗର୍ବ ଆଉ ଅହଙ୍କାର ଯୋଗୁଁ ମଣିଷ ଅନେକ ସମ୍ପର୍କକୁ ନିଜେ ହିଁ ଭାଙ୍ଗି ଦେଇଥାଏ। ମଣିଷ କେବେ ଭିଡ଼ରେ ହଜିଯାଇନଥାଏ ବନ୍ଧୁ, ବରଂ ମଣିଷ ହଜିଯାଏ ଯେବେ ସେ ଏକୁଟିଆ ହୋଇଯାଇଥାଏ। ଦୁର୍ବଳ ହୋଇଥାନ୍ତି କିଛି ଲୋକ ବନ୍ଧୁ, ଯେଉଁଠି କ୍ରୋଧ ଆସିବା ଦରକାର ସେ ଜାଗାରେ ସେ କାନ୍ଦି ହିଁ ଦିଅନ୍ତି। ବେଳେବେଳେ କହିବାକୁ ତ ବହୁତ କିଛି ଥାଏ, କିନ୍ତୁ ଶୁଣିବା ଆଉ ବୁଝିବା ଲୋକ କେହି ପାଖରେ ହିଁ ନଥାଏ। ଅଧିକ ଦୁଃଖ ସେହି ଲୋକମାନଙ୍କୁ ମିଳିଥାଏ ବନ୍ଧୁ ଯିଏ ସମ୍ପର୍କକୁ ହୃଦୟର ସହ ଗଢ଼ିଥାନ୍ତି। ପକେଟରେ ଛୋଟିଆ କଣା କ'ଣ ହୋଇଗଲା ପଇସାଠାରୁ ଅଧିକ ସମ୍ପର୍କ ବିଗିଡ଼ିଗଲା। ଏଠି ପ୍ରତ୍ୟେକ ବ୍ୟକ୍ତି ବନ୍ଧୁ ନିଜକୁ ହିଁ ଠିକ୍ ଭାବିଥାନ୍ତି, ସେଥିପାଇଁ ମୁଁ ମୋ ନିଜକୁ ଭୁଲ ମାନି ନେଇଛି। ଯେତେବେଳେ ନିଜ ଭିତରେ ବିରୋଧୀ ଆଉ ଚାଲ ଚଲାଇବା ବାଲା ଜନ୍ମ ନିଅନ୍ତି ନା, ମଇଦାନରେ ଛିଡ଼ା ହୋଇଥିବା ସିଂହ ବି କୁକୁରମାନଙ୍କଠାରୁ ହାରିଯାଇଥାଏ। ଚେହେରା ସମସ୍ତଙ୍କର ମନେ ଅଛି ବନ୍ଧୁ, ମୁଁ ଖାଲି ସମୟର ଅପେକ୍ଷା କରିଛି। ଧୈର୍ଯ୍ୟ କୌଣସି ଦୁର୍ବଳତା ନୁହେଁ ବନ୍ଧୁ, ବରଂ ଏହା ସେହି ଶକ୍ତି ଅଟେ ଯାହା ସମସ୍ତଙ୍କ ଭିତରେ ନଥାଏ। ଜୀବନ ଆଜିକାଲି ଏମିତି ବିତୁଛି ବନ୍ଧୁ, ମନ ଦୁଃଖରେ ରହୁଛି, ଚେହେରା ହସୁଛି, ସମୟର କାମ ଦିନେ ସେ ବିତିଯିବ। ଖରାପ ଥିଲେ ଧୈର୍ଯ୍ୟ ରଖନ୍ତୁ, ଆଉ ଭଲ ଥିଲେ ଭଗବାନଙ୍କୁ ଧନ୍ୟବାଦ ଜଣାଅ। ଧୋକା ହିଁ ଶିଖାଇଛି ବନ୍ଧୁ, ଏଠି ସମସ୍ତେ ନିଜର ହୋଇନଥାନ୍ତି। ଧୋକାବାଜ ଲୋକଙ୍କ ଭିତରେ ଗୋଟିଏ ବହୁତ ଭଲ ଗୁଣ ଥାଏ, ସେ ବହୁତ ମିଠା କଥା କହିଥାନ୍ତି। ଆଜିକାଲିର ସମ୍ପର୍କ ପାଇଁ ବନ୍ଧୁ ସବୁଠୁ ଡେଞ୍ଜର ହେଲେ ସେହି ଲୋକ ଯିଏ ନିଜ ଲୋକଙ୍କ ବିରୋଧରେ କାନରେ ବିଷ ଭରି ଦିଅନ୍ତି। ଜୀବନରେ ନିଜର ସବୁ ସମୟ ବନ୍ଧୁ ନିଜ ଭଲ ସମୟ ପାଇଁ ଲଗାଇ ଦିଅ। ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ ସଚ୍ଚା ପ୍ରେମ ବନ୍ଧୁ, ନହେଲେ ଆଜିକାଲି ପ୍ରେମ ନାଁରେ ତ ଖାଲି ଟାଇମ୍ ପାସ୍ ହେଉଛି। ସମୟ ବିତାଇବା ବାଲା ତ ବହୁତ ମିଳିଯିବେ, କିନ୍ତୁ ଠିକ୍ ସମୟରେ କାମରେ ଆସୁଥିବା ଲୋକ ବହୁତ କମ୍ ମିଳିବେ। ଜୀବନରେ ଝଡ଼ ତୋଫାନ ଆସିବା ବି ଜରୁରୀ ବନ୍ଧୁ, ତେବେ ଯାଇ ଜଣାପଡ଼ିବ କି କିଏ ହାତ ଧରି ସାଥିରେ ଛିଡ଼ା ହେଉଛି, କିଏ ହାତ ଛାଡ଼ି ଚାଲିଯାଉଛି। ମୁଁ ସବୁ ପ୍ରକାର ଲୋକଙ୍କୁ ଦେଖିଛି ମୋ ନିଜ ଜୀବନରେ, ସାହାଯ୍ୟ ନେଇକି ଧନ୍ୟବାଦ ଜଣାଉଥିବା ଲୋକ, ସାହାଯ୍ୟ ନେଇକି
ବୋକା କହୁଥିବା ଲୋକ ସମୟ ପୂର୍ବରୁ ମିଳିଥିବା ଜିନିଷ ନିଜର ମୂଲ୍ୟକୁ ହରାଇ ଦେଇଥାଏ ଆଉ ସମୟ ପରେ ମିଳିଥିବା ଜିନିଷ ନିଜର ମହତ୍ତ୍ୱକୁ ହରାଇ ଦେଇଥାଏ। ଦେଖିଥାନ୍ତି ତ ସମସ୍ତେ ବନ୍ଧୁ, କିନ୍ତୁ ଫରକ ଖାଲି ଏତିକି ଯେ କିଛି ଲୋକ ଜଖମ ଦେଇଥାନ୍ତି ଆଉ କିଛି ଲୋକ ଜଖମକୁ ଭରିଥାନ୍ତି। ଯେତେବେଳେ ଆପଣ କମ୍ କହିଥାନ୍ତି ଆଉ ଅଧିକ ଶୁଣିଥାନ୍ତି ସେତେବେଳେ ଆପଣ ଲୋକଙ୍କୁ ଅଧିକ ପସନ୍ଦ ଆସିଥାନ୍ତି। ମନ ଥିବା ଦରକାର ବନ୍ଧୁ କାହା ସହିତ କଥା ହେବା ପାଇଁ, ସମୟ ତ ଆପେ ଆପେ ମିଳିଯିବ। ଜୀବନରେ ବନ୍ଧୁ ଅନୁତାପ କରିବା ଛାଡ଼ି ଦିଅନ୍ତୁ, ବରଂ କିଛି ଏମିତି କରିକି ଦେଖନ୍ତୁ ଯେମିତି ଲୋକ ଆପଣଙ୍କୁ ଛାଡ଼ିକି ଅନୁତାପ କରିବେ। ବନ୍ଧୁ ସମୟ ଆଉ ଶବ୍ଦ ଏ ଦୁଇଟିର ବ୍ୟବହାର ସବୁବେଳେ ଭାବି ଚିନ୍ତି କରନ୍ତୁ, କାହିଁକି ନା ଏ ଦୁଇଟି କେବେ ବି ଫେରିକି ଆସନ୍ତି ନାହିଁ କି ଆଉ ଥରେ ସୁଯୋଗ ମଧ୍ୟ ଦିଅନ୍ତି ନାହିଁ। ଏମିତି ଲୋକଙ୍କ ଠାରୁ ବନ୍ଧୁ ସବୁବେଳେ ନିଜକୁ ସମ୍ଭାଳିକି ରଖ ଯିଏ ଆପଣଙ୍କ ସାମ୍ନାରେ ଆପଣଙ୍କ ସାଥିରେ ଆଉ ଆପଣଙ୍କ ପଛରେ ଆପଣଙ୍କ ବିରୋଧରେ। ବେଳେବେଳେ ଏଇ କଥା ବନ୍ଧୁ ବୁଝି ହୋଇନଥାଏ କି ଭଲ ଲୋକଙ୍କ ସହିତ ଭାଗ୍ୟ ସବୁବେଳେ ଖରାପ ଖେଳ କାହିଁକି ଖେଳିଥାଏ। କେତେ ଅଜବ କଥା ବନ୍ଧୁ ଏହା, ଯେତେବେଳେ କେଉଁଠି ବିଶ୍ୱାସର କଥା ଉଠିଥାଏ ଆମେ କୁକୁରର ଉଦାହରଣ ଦେଇଥାନ୍ତି। କଲରା ଠାରୁ ପିତା ଲୋକ ବି ବନ୍ଧୁ ଅଧିକାଂଶ ସମୟରେ ବିପଦରେ କାମରେ ଆସିଯାଆନ୍ତି, ଆଉ ଚିନି ଠାରୁ ଅଧିକ ମିଠା ଲୋକ ମଧ୍ୟ ଠିକ୍ ସମୟରେ ଧୋକା ଦେଇଯାଆନ୍ତି। ଯାହାକୁ ଆପଣଙ୍କ କଷ୍ଟର ଅନୁଭବ ହୋଇନଥାଏ ବନ୍ଧୁ ତାଙ୍କ ପାଖରେ ଅଭିଯୋଗ କରିବା ପୁରା ବେକାର ହିଁ ହୋଇଥାଏ। ପ୍ରତ୍ୟେକ ମଣିଷର ବନ୍ଧୁ ଦୁଇଟି ହିଁ କାହାଣୀ ଥାଏ, ଗୋଟିଏ ହେଲା ଯାହା ସିଏ ସମସ୍ତଙ୍କୁ ଶୁଣାଇଥାଏ, ଆଉ ଗୋଟିଏ ହେଲା ଯାହା ସିଏ ସମସ୍ତଙ୍କୁ ଲୁଚାଇକି ରଖିଥାଏ। ନୀରବ ରହିବା ସବୁଠୁ ଭଲ ଉତ୍ତର ସେ ମଣିଷ ପାଇଁ ଯିଏ ଆପଣଙ୍କ ଶବ୍ଦର ମୂଲ୍ୟକୁ ବୁଝୁନାହିଁ। ଜୀବନରେ ବନ୍ଧୁ ନିଜେ ନିଜକୁ ମଜବୁତ ବନାନ୍ତୁ, ଅନ୍ୟର ଭରସାରେ ଯଦି ବସି ରହିବ ତେବେ ଆପଣଙ୍କୁ ତାହା ବର୍ବାଦ କରିଦେବ। ରାଗ ଆଉ ଭଲ ପାଇବା ସେହି ଲୋକମାନଙ୍କ ପାଇଁ ଯେଉଁମାନଙ୍କୁ ମୁଁ ନିଜର ଭାବିଥାଏ। ଆପଣଙ୍କ ପାଖରେ ଖାଲି ପଇସା ଥିବା ଦରକାର ବନ୍ଧୁ, କାହିଁକିନା ଏଠି ଭାବନାର କୌଣସି ମୂଲ୍ୟ ହିଁ ନାହିଁ। ଯେଉଁ ବ୍ୟକ୍ତି ନିଜ ପାଖରେ ଥିବା ଜିନିଷକୁ ନେଇ ସନ୍ତୁଷ୍ଟ ନୁହେଁ ତାକୁ ଭବିଷ୍ୟତରେ ମିଳିବାର ଥିବା ଜିନିଷରୁ ମଧ୍ୟ ସନ୍ତୋଷ ମିଳିନଥାଏ। ବିଶ୍ୱାସକୁ ଜିତିବା ପାଇଁ ବନ୍ଧୁ ସାରା ଜୀବନ ଲାଗିଯାଇଥାଏ, କିନ୍ତୁ ତାକୁ ଭାଙ୍ଗିବା ପାଇଁ ଗୋଟିଏ ମୁହୂର୍ତ୍ତ ହିଁ ଯଥେଷ୍ଟ ହୋଇଥାଏ। ବଦଳିଯିବା ତ ନିଶ୍ଚିତ ବନ୍ଧୁ, ସବୁ ଜିନିଷଟି ବଦଳି ଯାଇଥାଏ, କାହାର ମନ ବଦଳି ଯାଏ ତ କାହାର ଦିନ ବଦଳି ଯାଏ। କହିବା ଶିଖନ୍ତୁ ବନ୍ଧୁ, ଏଥିରେ ଆପଣଙ୍କର ହିଁ ଫାଇଦା, କାହିଁକି ନା ଏ ଦୁନିଆ ବି ଆପଣଙ୍କ ସହିତ ଏହା କରିବ। ଗୋଟିଏ ସମୟ ପରେ କଷ୍ଟ ଶେଷ ହୋଇଯାଏ, ନହେଲେ ମଣିଷ ଶେଷ ହୋଇଯାଇଥାଏ। ମଜବୁତ ହେବାର ମଜା ସେତେବେଳେ ଆସିଥାଏ ବନ୍ଧୁ ଯେତେବେଳେ ସାରା ଦୁନିଆ ଆପଣଙ୍କୁ ଦୁର୍ବଳ ଭାବି ନେଇଥାଏ। ଜୀବନରେ କେବେ ବି କାହାକୁ ବନ୍ଧୁ ଦୋଷ ଦିଅ ନାହିଁ, କାହିଁକି ନା ଭଲ ଲୋକଙ୍କଠାରୁ ଖୁସି ମିଳିଥାଏ ଆଉ ଖରାପ ଲୋକଙ୍କଠାରୁ କିଛି ଶିଖିବାକୁ ମିଳିଥାଏ। ଯଦି ତୁମର ମହତ୍ତ୍ୱ କହିବାକୁ ପଡ଼ୁଥାଏ ତେବେ ବୁଝିଯାଉ କି ବନ୍ଧୁ ଏବେ ଆପଣଙ୍କର କିଛି ମହତ୍ତ୍ୱ ହିଁ ନାହିଁ। ଭଲ ସମୟ କେବେ ଆସିନଥାଏ ବନ୍ଧୁ, ତାକୁ ବନାଇବାକୁ ପଡ଼ିଥାଏ। ଯଦି ଆପଣ ନିଜଠୁ ହାରିନାହାନ୍ତି ତେବେ ବିଜୟ ଆପଣଙ୍କର ହିଁ ହେବ ବନ୍ଧୁ। ଦୁଃଖ ନାହିଁ ବନ୍ଧୁ କୌଣସି କଥାକୁ ନେଇ, ଯାହା ଜୀବନରେ ଲେଖା ଅଛି ତାହା ହିଁ ହେବ। ତ ବନ୍ଧୁ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ ସେୟାର କମେଣ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବି।